ଖୋଲୁଛି ରାସନ କେଳେଙ୍କାରୀର ଗୁମର। ଅନ୍ତ୍ୟୋଦୟ ଯୋଜନାରେ ହରିଲୁଟ। 35 କିଲୋ ଚାଉଳ ବଦଳରେ ମିଳୁଛି 20 କିଲୋ। 15 କିଲୋ ଚାଉଳ ଖାଇଲେ କିଏ? ଡିଲର ଓ ଯୋଗାଣ ଅଧିକାରୀ ମିଳିଭଗତରେ ଲୁଟ। ପୁଣି ରାସନ ଘୋଟାଲାର ସାଂଘାତିକ ଅଭିଯୋଗ। ଅନ୍ତ୍ୟୋଦୟ ଯୋଜନାରେ ମିଳିମିଶି ହରିଲୁଟ। ପ୍ରତି ହିତାଧିକାରୀ ପିଛା 35 କିଲୋ ଚାଉଳ ଦେବା କଥା, ହେଲେ ଏଠାରେ ଡିଲର ପ୍ରତି ମାସରେ 20 କିଲୋ ଚାଉଳ ଦେଉଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରୁ ସେବତୀ ରଣା। ମହିଳାଙ୍କ ଅଭିଯୋଗ ଅନୁସାରେ ପ୍ରତି ମାସରେ ପୂର୍ବରୁ ଥିବା ଡିଲର ଗଦାଧର ସାହୁ ତାଙ୍କୁ 20 କିଲୋ ଚାଉଳ ଦେଉଥିଲେ। ମାସେ କି ଦୁଇ ମାସ ନୁହେଁ, ଦୀର୍ଘ 56 ମାସ ହେବ ଏହିଭଳି ଚାଉଳ ଲୁଟ୍ ଚାଲିଥିଲା। ହେଲେ ଏଥର ନୂଆ ଡିଲର ପରଶୁରାମ ମୁଦୁଲି ସେବତୀଙ୍କୁ 20 କିଲୋ ବଦଳରେ 35 କିଲୋ ଚାଉଳ ଦେଇଥିଲେ। ଦୁଇ ମାସରେ ମୋଟ 70 କିଲୋ ଚାଉଳ ଦେଇଥିଲେ। ଆଉ ଏହାପରେ ପୂର୍ବ ଡିଲରଙ୍କ ଚଞ୍ଚକତା ସାମ୍ନାକୁ ଆସିଛି। ଯଦି ଅନ୍ତ୍ୟୋଦୟରେ ମାସକୁ 35 କିଲୋ ଚାଉଳ ଦେବାର ସରକାରଙ୍କ ନିର୍ଦ୍ଦେଶ ରହିଛି, ତେବେ ଡିଲର କାହିଁକି 20 କିଲୋ ଚାଉଳ ଦେଉଥିଲା? ଆଉ 15 କିଲୋ ଖାଇଲା କିଏ? ଏମିତି 56 ମାସର କେତେ ଖାଇଥିବେ? ଏଥିରେ ଖାଲି ଡିଲର ନା ବ୍ଲକ ଯୋଗାଣ ଅଧିକାରୀଙ୍କ ହାତ ଅଛି। ସେଇ 20 କିଲୋ ହିସାବରେ ଆମେ କାର୍ଡ ଆଣିକି ଡିପୋଜିଟ୍ କରିଥିନୁ। ସେ ସେଠୁ ଦେଖିଲେ ଯେ ତମର 35 କିଲୋ ଚାଉଳ ଆସିଛି, ସେଇ 35 କିଲୋ ଦେଲେ ସେ ଡିଲର ଖାଉଥିବ। ହଁ, ଆମର ଯେତିକି ମୋର ଯେତିକି ଇଏ ଅଛି ମୋର ସବୁ ପାଇବା ଦରକାର। ଏଇଥିରେ ଅଛନ୍ତି ଡିଲର, ଅଛନ୍ତି ଭିଡ଼ିଓ ସାହେବ, ଅଛନ୍ତି ଏମଆଇ ବି ଅଛନ୍ତି। ଏମାନେ ଯେବେ ନଥାନ୍ତେ ମୋତେ 20 କିଲୋ କେମିତି ମିଳିଥାନ୍ତା? ସେଠୁ ଯେବେ ସେମାନେ ପାସ୍ କରିଦେଇଥାନ୍ତେ 35 କିଲୋ, ଇଏ 20 କିଲୋ କେମିତି ଦେଇଥାନ୍ତା? ସେଇମାନେ ହେଉଛନ୍ତି ଇଏ ନା, ଆଉ ସେମାନେ ଦେଇଛନ୍ତି ନା 20 କିଲୋ ନେଖା, ଆଉ ଇଏ ଇଏ ସେଠି ଯେବେ ସେ 35 କିଲୋ ଦେଲେ ଇଏ 20 କିଲୋ କାହିଁକି ଦେଲା ମୋତେ? ଏହିଭଳି ପୂର୍ଣ୍ଣଚନ୍ଦ୍ର ରଣା ନାମକ ଜଣେ ବ୍ୟକ୍ତି ସମାନ ଅଭିଯୋଗ ଆଣିଛନ୍ତି। 2018 ମସିହାରୁ ଆଜି ପର୍ଯ୍ୟନ୍ତ ରାସନ ସାମଗ୍ରୀରେ ଲୁଟ୍ ହୋଇ ଚାଲିଥିଲା। ଆଉ ଏକଥା ଜାଣିବା ପରେ ପଞ୍ଚାୟତ ଅଫିସରେ ଅନେକ ହିତାଧିକାରୀ ହୋହାଲା କରିଥିଲେ। ଝାଲପଡ଼ା ପଞ୍ଚାୟତର ଅନେକ ହିତାଧିକାରୀଙ୍କ ରାସନ ସାମଗ୍ରୀ ହଡ଼ପ ହେଉଥିବା ନଜରକୁ ଆସିଛି। ବର୍ତ୍ତମାନ ଚାଉଳ ଆମେ ପାଇନୁ, 40 କେଜି ଚାଉଳ ପାଇନୁ, ନ ପାଇବା ଚାଉଳଟା 40 କେଜି। ଆଉ ଗୋଟେ ଭାଇଙ୍କର 10 କେଜି ନେଖା ନା 5 କେଜି ନେଖା ଦିଆ ହେଉଥିଲା, ତାର 10 କେଜି ଚାଉଳ 10 କେଜି ଦୁଇ ମାସର 20 କେଜି ଦେଇଛନ୍ତି, ସିଏ ଦୁଇ ମାସର ଚାଉଳ 5-5 କେଜି 10 କେଜି ନେଖା ଦେଉଥିଲେ। ବର୍ତ୍ତମାନ ଚାହୁଁଛୁ ଏବେ ଯେଉଁ ଚାଉଳ ନ ପାଉଥୁନୁ ସେ ଚାଉଳଟା ପାଇବା ନାକି ଚାହୁଁଛୁ। ଯଦି ଏ ଚାଉଳ ନ ଦିଆ ହେବ ତାହେଲେ ଆଗକୁ ଆମେ ଯା ଯେଉଁ କଲେକ୍ଟର ମୁନିଆ ଯିମୁ ଆଉ କ'ଣ। ଗଦାଧର ସାହୁ ଦେଉଥିଲା 20 କିଲୋ, ମୁଁ ଗୋଟେ ନୂଆ ଆସି ପହଞ୍ଚିନି, ମୁଁ ଦେନି ତାଙ୍କ 35 ଟଙ୍କା, ଦୁଇ ମାସ 70 କିଲୋ ଦେନି। ସେ ମୋ କହିଲେ ମୁଁ ସେକଥା କହିବି ନା, ମୋ କଥା କାର୍ଡ ଅଛି ମିଶନ ବାହାରିଲା 35 କିଲୋ, ମୁଁ ଦେନି 35 କିଲୋ। କ'ଣ ଯେତିକି ମିଶନ ବାହାରିଲା ତୁ କ'ଣ ବାହାରିଲା, ମୁଁ ସେତିକି ଚାଉଳ ଦେନି। ଏମିତି ଦୁଇ ତିନି ଜଣ, ତିନି ଚାରି ଜଣ ଆସିକି ନେଲେଣି। ପ୍ରଶ୍ନ ଉଠୁଛି, ଦୀର୍ଘ 56 ମାସ ହେଲାଣି ଚଞ୍ଚକତା କରି ଲୋକଙ୍କ ଚାଉଳ ହଡ଼ପ ଚାଲିଥିଲା, ହେଲେ ବ୍ଲକ ଅଧିକାରୀଙ୍କ ପାଖରେ କିପରି ଖବର ନଥିଲା? ଏହି ହଡ଼ପ ପଛରେ କାହାର ହାତ ରହିଛି? ଯୋଗାଣ ବିଭାଗ କାହିଁକି ସବୁ ଜାଣି ଚୁପ୍? ବ୍ଲକ ଯୋଗାଣ ଅଧିକାରୀଙ୍କ ଏଥିରେ ସମ୍ପୃକ୍ତି ନାହିଁ ତ? ଆମେ ଆଜି ପହଞ୍ଚିଛୁ ଆସି ଝାଲପଡ଼ା ପଞ୍ଚାୟତର କାକୁଡ଼ିକୁଦ ନୀଳକଣ୍ଠପୁର ଗ୍ରାମରେ ଆସି ପହଞ୍ଚିଛୁ, କିନ୍ତୁ ଏଠି ବି ଦେଖିବାକୁ ମିଳିଛି PDS ଘୋଟାଲା। ଅନ୍ତର୍ଦ୍ଦୟ କୁହନ୍ତୁ, PDS ସାମଗ୍ରୀ କୁହନ୍ତୁ, ଯେଉଁଥିରେ ବି କୁହନ୍ତୁ, ଲୋକମାନଙ୍କୁ ଦିଆଯାଉନି ଠିକ୍ ଭାବରେ PDS ସାମଗ୍ରୀ ଦିଆଯାଉନାହିଁ। 2-3 ବର୍ଷ ଧରି ଲୋକମାନେ ଏଠାରେ PDS ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଛନ୍ତି। ଅନ୍ତର୍ଦ୍ଦୟ କଥା କୁହନ୍ତୁ, ଅନ୍ତର୍ଦ୍ଦୟରେ ଜଣକୁ ମିଳୁଛି 35 କିଲୋ ବଦଳରେ ମିଳୁଛି 20 କିଲୋ ଚାଉଳ ମିଳୁଛି, କାହିଁକି ମିଳୁଛି? ଏଇଟାର ଗୋଟେ ନିହାତି ଗୋଟେ ରୀତିମତ ଗୋଟେ ତଦନ୍ତ ଦରକାର। ଯାଜପୁରରୁ ଆନନ୍ଦ ମରଣା, ଦ ଅର୍ଗସ୍ ଡଟ୍ ଇନ୍।